ଆଶା ଗୋଟେ ଆପଣମାନେ ଭଲ ଥିବେ ସାଙ୍ଗମାନେ ଆଜିକାର ଲଗାଣ ଟିକେ ଏଇଠି ଏବେ ତ ହେଇଛି 5:05 ଆଜି ଶୁକ୍ରବାର ଆଜି ଆମ ଗାଡ଼ିର ଡେଲିଭରି ହେଉଛି କେଉଁ ଗାଡ଼ି ମୁଁ ଆପଣଙ୍କୁ କହିନି ଆମେ ହଠାତ୍ କିଣା ଯାଇକି ବୁକ୍ ବାକ୍ କରିକି ଆଜି ଫାଇନାଲ୍ ଡେଲିଭରି ଅଛି ଆପଣଙ୍କୁ ପୁରା ଡେଲିଭରି ବ୍ଲକ୍ଟା ମୁଁ ଦେଖାଇବି ତ ମୁଁ ଏବେ ସ୍କୁଲରୁ ପଳାଇ ଆସିସାରିଛି ଏବେ ବ୍ଲକ୍ ଷ୍ଟାର୍ଟ କରୁଛି ତ ଚାଲନ୍ ଯିବା ଆଉ ଗାଡ଼ିର ଡେଲିଭରି ନେବା ଅଛି ଦେଖିପାରୁଥିବେ ଗାଡ଼ି ଆସିଯାଇଛି ତ ଆମେ ତ ଗ୍ରାଜୁଏଟ୍ ନୁହଁ ବୋଲି ମୁଁ ଆପଣଙ୍କୁ କହିଲି କିନ୍ତୁ ଆମେ ଗ୍ରାଜୁଏଟ୍ ନୁହଁ ଆମେ ନେଉଛୁ ଆକ୍ଟିଭ୍ ଆଣ୍ଟେଣ୍ଟ ଟାଇପ୍ କ'ଣ ପାଇଁ ନେଉଛୁ ଆକ୍ଟିଭ୍ ଆଣ୍ଟେଣ୍ଟ ତ ମୁଁ ଆପଣଙ୍କୁ ପ୍ରପର୍ କହିଦେବି ଏବେ ଗାର୍ସିନ୍ କିଛି ଏମିତି ଆପଣ ଗାଡ଼ି ମୁଁ ପ୍ରଥମେ ଦେଖିଦେଉଛି ଏବେ ଡେଲିଭରି ଏଇଟା ହେଉଛି ଗାଡ଼ି ଦେଖିପାରୁଥିବେ ଏଇଟା ହେଉଛି ତା'ର DRLଟା ମୁଁ ଆପଣଙ୍କୁ କହିଲି ଏକ୍ଟିଭ୍ DRL ନାହିଁ ବଟ୍ ଏବେ ନୂଆ ମଡ଼େଲରେ DRL ଆସୁଛି ଦେଖିପାରୁଥିବେ ହାଇଲୋଜେନ୍ ମଡ଼େଲଟା ଡିଓ ଅଛି ଆପଣଙ୍କୁ CB200X ଗୋଲ୍ଡେନ୍ USD ବକ୍ସ ଗଲା ଖାଉଛି ଏଠି ସବୁ SP ଅଛି ଏବେ ନଡ଼ିଆ ପିଟା ଯିବ ଫଟୋ ନା ଫଟୋ ଦେବି ଜୋର ଫସେଇ ଦିଅ ଆଗର ନଡ଼ିଆ ପାଇଁ ହଁ ଫଟୋ ହେବେ ଚକର ପକ ଚକର ପକ ବାସ କାହାକୁ ଦେଇଦେବୁ ତାକୁ ଦେଇଦିଅ ଗାଡ଼ି ପୂଜା ହେଉଛି ଏଠି ବାପା ବସିଛନ୍ତି ଗାଡ଼ି ବର୍ତ୍ତମାନ ଏବେ ପୂଜା ହେଉଛି ତ ସାଙ୍ଗମାନେ ମୁଁ ତ ଆପଣଙ୍କୁ କାଲି ଦେଖାଇ ପାରିଲିନି ଗାଡ଼ି ଆସିସାରିଲା ପରେ ମୁଁ ଟିକେ ଏତେ ମାନେ ଟାୟାର୍ଡ଼ ହେଇଥିଲି ଯେ କାଲି ସିଧା ମୁଁ ସ୍କୁଲରୁ ଆସିଲି ଦେଖନ୍ତୁ କୋଚିଂରୁ ଆସି ସ୍କୁଲ ପଳେଇଲି ସ୍କୁଲରୁ ଆସିକି ସିଧା କୋଚିଂରୁ ପଳାଇ ଆସିଲି ସିଧା ସ୍କୁଲ ପଳେଇଲି ଆସି 4:30 ବେଳକୁ ଆସିକି 5:00 ବେଳକୁ ପଡ଼ିଲି ଗାଡ଼ି ସରୁଙ୍କୁ ଆଉ ମୁଁ କାଲି ଆସିଲି 9:00 ବେଳକୁ ଟିକେ ତ ରେଷ୍ଟ ପାଇଲିନି ମୁଁ କାଲି ଟାୟାର୍ଡ଼ ହେଇଥିଲି ତାପରେ ବ୍ଲଗ୍ ଏଣ୍ଡ ବି କରିପାରିଲିନି ମୁଁ ଆଜି ସକାଳୁ କରିଦେଇଛି ଦେଖିପାରୁଥିଲି ମୁଁ ଏବେ ଛାତ ଉପରେ ଅଛି ଏଇଠି ତ ମୁଁ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ପ୍ରଥମେ ଯାଇକି ମୁଁ ଆପଣଙ୍କୁ ଛାତ ଉପରେ ଓହ୍ଲେଇକି ଆପଣଙ୍କୁ ଗାଡ଼ିଟା ପ୍ରଥମେ ଦେଖାଇ ଦେଉଛି ଆଉ ଏକ୍ଟିଭ୍ ଆଣ୍ଟେଣ୍ଟ କ'ଣ ଅଣା ହେଲା ଗ୍ରାଜୁଏଟ୍ ଅଣା ହେଇଥିଲା ମୁଁ ଆପଣଙ୍କୁ ପ୍ରପର୍ କହିଦେବି ମାନେ ଗୋଟେ ଅଲଗା ଭିଡ଼ିଓରେ ଆକ୍ଟିଭ୍ ଆଉ ଆଣ୍ଟେଣ୍ଟ ଭାବର ରିଭ୍ୟୁ ବି ମୁଁ ଆପଣଙ୍କୁ ଦେବି ତ ଆପଣ ମାନେ କହିବେ ଭିଡ଼ିଓଟା କେମିତି ଲାଗିଲା ଆଉ ମୁଁ କ'ଣ ପାଇଁ ଗାଁରେ ଭିଡ଼ିଓ ବନେଇପାରିଲିନି ସେଟା ବି ମୁଁ ଆପଣଙ୍କୁ ଏବେ ତଳୁ ଯାଇ ସବୁ କହିଦେବି ପ୍ରପର୍ ସିନ୍ କ'ଣ ହେଇଛି ତ ଚାଲନ୍ତୁ ତଳକୁ ଯିବା ସାଙ୍ଗମାନେ ମୋର ତଳକୁ ଆସିସାରିଛି ଆଉ ଏଠି ଅଛି ଗାଡ଼ି ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି ଏଇଟା ହେଉଛି ଗାଡ଼ି ଆଉ ଆପଣ ଦେଖନ୍ତୁ ଆଣିକି ପୁରା ପାଖରୁ ଦେଖାଇ ଦେଉଛି ବର୍ତ୍ତମାନ ଆପଣ ଦେଖାଇପାରୁଥିବେ ଗାଡ଼ି ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରୁ ଏହାକୁ ଭଲସେ ଏକ୍ସପ୍ଲେନ୍ କରିଦେଉଛି ରିଭ୍ୟୁ ପାଇଁ ଅଲଗା ଭିଡ଼ିଓ ଆସି ମୁଁ ଆପଣଙ୍କୁ ପ୍ରଥମେ ଦେଖାଇଦେବି ତ କିଛି ଅଛି ଗାଡ଼ି ଏଟା ଡାଲୋବିଲ୍ ମଡ଼େଲଟା କିଛି ଏମିତି ସସ୍ପେନ୍ସନ୍ ଅଛି ଏଇଟା ରିଫ୍ଲେକ୍ଟର୍ଟା ଏମିତି କିଛି ଅଛି ଏଇଟା ପଛଟା ଡାଲୋବିଲ୍ଟା ଏଥର ସସ୍ପେନ୍ସନ୍ ଏକ୍ଜଷ୍ଟ ପେପ୍ଟା ଫୁଟ୍ରେଷ୍ଟ ଟିକେ ସ୍ପୁଟି ଅଛି ଆକ୍ଟିଭର୍ ମଣ୍ଟନ ହେଉଛି ମୁଁ ଆପଣଙ୍କୁ ଏଥିରେ ପ୍ରଥମେ ଷ୍ଟାର୍ଟ ମିଟରଟା ଷ୍ଟାର୍ଟ କରିକି ଦେଖାଇ ଦେଉଛି ତ
ଗୋଟେ ପିଙ୍କିଣା ସାଉଣ୍ଡ ଆସୁଛି, ଗୋଟେ ରାସ୍ତା ଦେଉଛି, ଏଥିରେ ସାଇଡ଼୍ ଷ୍ଟାଣ୍ଡ କଟର୍ ସୁଇଚ୍ ବି ଅଛି। ଦେଖନ୍ତୁ ଆସିଗଲା, ଏମିତି କିଛି ଅଛି, ଗାଡ଼ି ଏବେ ଅଛି। ଆଉ ସବୁ ପାସ୍ ଲାଇଟ୍ ଦେଖିପାରୁଥିବେ, ଏଇଟା ହାଇ ବିମ୍ଟା, ଏଇଟା ପାସ୍ ଲାଇଟ୍ଟା, ଏଇଟା ହେଉଛି ଇଣ୍ଡିକେଟର୍ଟା ଦେଖିପାରୁଥିବେ। ଆପଣ ଡିଆର୍ଏଲ୍ଟା ଦେଖେଇ ଦେଉଛି ଗାଡ଼ିର, ଦେଖନ୍ତୁ ଡିଆର୍ଏଲ୍ଟା କେତେ ସୁନ୍ଦର ଦେଖାହେଉଛି ଗାଡ଼ି, ଦେଖିପାରୁଥିବେ ଡିଆର୍ଏଲ୍ଟା। ଗାଡ଼ିର ହେଡ଼୍ଲାଇଟ୍ଟା ମ୍ୟାନ୍ ମିରର୍ଟା ହୋଣ୍ଡାର, ମୋତେ ମିରର୍ ଗୁଡ଼ା ବହୁତ ଭଲ ଲାଗେ, ପୁରା ସ୍ପୁଟି ସ୍ପୁଟି ବାଲା ଦେଇଥାନ୍ତି। ଟ୍ରାକ୍ଟର୍ଟା ବ୍ରେଜିଂ ଦେଇଛି। ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଆମର ଗାଡ଼ି ଡେଲିଭରିର ତ କ'ଣ ପାଇଁ ଗ୍ରାଜୁଏ ନିଆ ହେଲାନି ଏକଟା ଘଣ୍ଟା ଆପଣ କହିଥିଲେ, ଗୋଟେ ସେପାରେଟ୍ ଭିଡ଼ିଓରେ ମୁଁ କହିଦେବି। ଆଉ ମୁଁ ତ ଗାଁରେ ଭିଡ଼ିଓ ବନେଇ ପାରିଲିନି, ଆପଣ କହୁଛି ଗାଁରେ ଭିଡ଼ିଓ ବନେଇ ପାରିଲିନି କାରଣ ଗାଁରେ ନେଟୱାର୍କ ପାଏନି। ଏଠି ଆସିକି ଗାଁର ଭିଡ଼ିଓଟା ବି ଆସିକି ମୁଁ ରାଉରକେଲାରେ ଅପଲୋଡ଼ କରିଛି, ମୁଁ ଯେଉଁବେଳେ ମୋବାଇଲ ୟୁଜ୍ ତା'ର ଏତେ GB ଆଉ RAM ବି ଏତେ ଅଧିକ ନୁହେଁ। ତାପରେ ଏ ମୋବାଇଲଟାର ବ୍ୟାଟେରୀ କମ୍ ଏମଏଚ୍ର ହୋଇଥିବାରୁ ଗାଁରେ ବାହାର ବାହାର ସେ ଲାଇନ୍ ତ ଗାଁରେ ଜାଣିଛନ୍ତି ପଳାଏ, ବାହାର ବାର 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 ଲାଇନ୍ ପଳଉଥିଲା ତ ଚାର୍ଜ କେମିତି ବସେଇବୁ। ପାୱାରବ୍ୟାଙ୍କ ନେଇଥିଲୁ ଭାଇ, ଗୋଟେ ଦିନ ପରେ ପାୱାରବ୍ୟାଙ୍କ ଚାର୍ଜ ଖତମ, ପୁରା ଡେଡ଼୍ ହେଇଗଲା ମୋବାଇଲ ତ ଥରେ ଚାର୍ଜ ସରିକି ପୁରା ଡେଡ଼୍ ବି ହେଇଥିଲା। ମୁଁ ଗୋଟେ ବ୍ଲଗ୍ ବନେଇ ମାନେ ଭାବୁଥିଲି ନେଇ ବୋଲି ଚାର୍ଜ 29% ତ ନଥିଲା, 9% ଥିଲା। ମୁଁ ଯାଇକି ଜଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କଲି ଭାଇ, 9% ଥିଲା, 2-3 ମିନିଟ୍ରେ ଚାର୍ଜ ଖତମ, 1-2 ମିନିଟ୍ରେ ଚାର୍ଜ ଖତମ ହେଲା। ମୁଁ କ'ଣ କରୁଛି ମାନେ ଭିଡ଼ିଓ ବଟନ୍ଟା ରେକର୍ଡ଼ କରିଦେଇକି ମୋ ଭାଇମାନଙ୍କୁ କହିଲି ଏମିତି ମାନେ ଆମ ଗାଈ ମାନେ ଏମିତି ଏମିତି ଯେ ଏତେ ଭଲ, ତ ଆପଣ ମାନେ ଏମିତି ଏମିତି ମାନେ କହିବେ, ମୋ ଭାଇମାନଙ୍କୁ କହିଲେ ଏମିତି ଏମିତି ମୋ ସାଙ୍ଗରେ ମିଶିକିନା କହିବେ, ସେମାନେ କ୍ୟାମେରା ହାତ ଫ୍ରି ହେଇନାହାନ୍ତି ସେଥିପାଇଁ କହିଲେ। ଦେଖିଲା ବେଳକୁ ସେତିକି ଏମିତି ଭିଡ଼ିଓ ରେକର୍ଡ଼ ଅନ୍ ହେଇଛି ଡେଡ଼୍, ଆପଣମାନେ ମୁଁ ଏଥିପାଇଁ ବ୍ଲଗ୍ ବନେଇ ପାରିଲିନି। ଆର ଥର ଗଲେ ମୁଁ ବହୁତ ଭଲ ବ୍ଲଗ୍ ବନେଇ ଦେଖିଦେବି। ତ ଆପଣଙ୍କ ଗାଡ଼ିର ବ୍ଲଗ୍ଟା କେମିତି ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ କହିଦେବେ। ଆଜି ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର୍ ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି, ବାଏ ବାଏ।